ବାଲେଶ୍ୱର ଜିଲ୍ଲା ନୀଳଗିରି ଥାନା ଅନ୍ତର୍ଗତ କାନ୍ଥିପଦା ଗ୍ରାମରେ ଘଟିଛି ଏକ ଅଭାବନୀୟ ଘଟଣା। ସାନ ଭାଇର ପନିକି ଚୋଟରେ ବଡ଼ ଭାଇ ଗୁରୁତର ଆହତ ହୋଇଛନ୍ତି। ତେବେ ଘଟଣାଟି ପାରିବାରିକ କଳି ଝଗଡ଼ାକୁ କେନ୍ଦ୍ର କରି ସୃଷ୍ଟି ହୋଇଥିଲା। କାନ୍ଥିପଦା ଗାଁର କାର୍ତ୍ତିକ ସେଠୀଙ୍କ ଦୁଇ ଝିଅ ଝଗଡ଼ା ଲାଗି ଦାଦାଙ୍କ ଘରେ ରହିଥିଲେ। ତେବେ ତାଙ୍କ ମା ତାଙ୍କୁ ଆକଟ କରିବା ସହ ଘରକୁ ଆଣିଥିଲେ। କାର୍ତ୍ତିକଙ୍କ ସାନ ଭାଇ ଏକଥା ଜାଣିବା ପରେ ଭାଉଜଙ୍କ ସହ ଝଗଡ଼ା କରିଥିଲେ। ବଡ଼ ଭାଇ କାର୍ତ୍ତିକ ସନାତନଙ୍କୁ ବିରୋଧ କରିବା ପରେ ସନାତନ କାର୍ତ୍ତିକଙ୍କୁ ପନିକିରେ ଆକ୍ରମଣ କରିଥିଲେ। ଏଥିରେ କାର୍ତ୍ତିକ ଗୁରୁତର ଆହତ ହୋଇ ନୀଳଗିରି ଡାକ୍ତରଖାନାରେ ଚିକିତ୍ସିତ ହୋଇଛନ୍ତି। ନୀଳଗିରିରୁ କପିଲ ସାମଲଙ୍କ ରିପୋର୍ଟ, ଅଭୟ ନ୍ୟୁଜ୍।